ଘର ସାମର ବହୁତ ଦିନର ପୁରୁଣା ପରିଚୟ ଆଉ ସେ ଇହାଦେ ସକ୍ସେସ ଉପରେ ସକ୍ସେସ ମାନେ ପାଇ ଚାଲୁଛନ୍ ମୋର ବେଷ୍ଟ ୱିଶେସ୍ ତାକୁ ଏନ୍ତା ଆହୁରି ହିଟ୍ ଦଉନ୍ ଆପଣମାନଙ୍କୁ ତ ମୋର ଗୋଟେ ସୁନ୍ଦର ଗୀତରେ ଥିଲା ଚଟ୍ନି କେସେ ବନି ଶୁଣମା ଟିକେ ତ ମୋ ଭାଇ ପ୍ଲିଜ୍ ଟିକେ କରିଦେବେ रिक्वेस्ट करमी आमर इन बहुत जबरदस्त ब्यूटीफुल कोरियोग्राफर अच्छा मिस प्रीति प्रीति रेना मैम प्लीज प्लीज कम टू द स्टेज गोटे जोरदार ताली दूर प्लीज है तो चटनी टिके हमें